କହିଲି କୁଆଡେ ଯାଉଛ? ସ୍କୁଲ। ଓକେ ଟାଟା। ଅନାଅ। ଓକେ ଆଉ ଶୁଣିଲା କେତେବେଳେ ଆସିବ? ସ୍କୁଲ କଣ ଯିବ? ତମେ ତ ପିଟି ପାଟି ହେଇଯାଉଛ। କହିଲି କେତେବେଳେ ଆସିବ? 4ଟା ବେଳେ ଆସିବ। ଆଉ କଣ ସ୍କୁଲ ରହିଲା ବେଳେ କଣ ଆଣିବ? ଚକଲେଟ୍ ମୋ ପାଇଁ ନେଇକି ଆସିବ। ଓକେ। ଆଉ ସେ ଗ୍ଲାସ କଣ ନେଇକି ଯିବ? ନିନି ଘରକୁ ଯିବ? ନିନି ବା ନାହିଁ, ତାମିଲନାଡୁ ଯାଇଛି। ଆଣ୍ଟି ବି ତାମିଲନାଡୁ। କୋଉ ଆଣ୍ଟି? ତଳ ଆଣ୍ଟି। ତଳ ଆଣ୍ଟି ସେ ଶୋଇ ପଡିଛନ୍ତି। ଛାତ ଉପ ଆଣ୍ଟି। ତୁ ଭଲ ଏତେ କଥା ଆଣ୍ଟି ମାନଙ୍କୁ କାହିଁ ଖୋଜୁଛୁ ଏତେ? ନିନି ଗୁଡ୍ ଗାର୍ଲ। ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ? ତମେ ଗୁଡ୍। ଆଉ ନିନି? ନିନି ବ୍ୟାଡ୍। ନା ସିଏ ବ୍ୟାଡ୍ ନୁହଁ, ସେ ଗୁଡ୍ ଗାର୍ଲ। ତମେ ବ୍ୟାଡ୍ ବୟ। ତମେ ଗୁଡ୍।